ଧର୍ମଶାଳାରୁ ଲୁଟ୍ ହୋଇଥିବା ରାଜସ୍ତପୁ ଲୋକଲୋଚନକୁ ଆଣିଲେ ଧର୍ମଶାଳାର ବିଧାୟକ ହିମାଂଶୁ। ପ୍ରଶାସନ ଜିଲ୍ଲା ପ୍ରଶାସନକୁ ନେଇ ରାଜସ୍ୱ ଲୁଟ୍ର ଛବିକୁ ସାଧାରଣରେ କଲେ ଖୁଲାସା। କଥା ଦେଇ କଥା ରଖିଲେ ନୂତନ ବିଧାୟକ ପ୍ରଣବଙ୍କ ପେଡ଼ି ଖୋଲୁଛନ୍ତି ବିଧାୟକ ହିମାଂଶୁ। ବିଗତ ଦିନରେ ପ୍ରାକ୍ତନ ବିଜୁ ଜନତା ଦଳର ବହୁ ଚର୍ଚ୍ଚିତ ଲୁଟେରା ବିଧାୟକ ପ୍ରଣବଙ୍କ ପେଡ଼ି ଖୋଲିବା ପାଇଁ ସଦଳ ବଳେ ପ୍ରଶାସନକୁ ନେଇ ଘଟିଯାଇଥିବା ଏବଂ ଘଟାଇଥିବା ମାଫିଆମାନଙ୍କ ବିରୋଧରେ କରିଲେ ଖୁଲାସା। ଆଗରୁ ଫିଲ୍ମରେ ଯାହା ଦେଖୁଥିଲେ ତାହା ଆଜି ବାସ୍ତବରେ କରି ଦେଖାଇଲେ ଧର୍ମଶାଳାର ଚର୍ଚ୍ଚିତ ଯୁବ ବିଧାୟକ ହିମାଂଶୁ। ଅବହେଳିତ ନିଷ୍ପେଷିତ ସାଧାରଣ ଗରିବଙ୍କର ସ୍ୱର ପାଇଁ ସଂଘର୍ଷ କରି ଆସୁଥିବା ହିମାଂଶୁ ଏହି କିଛିଦିନ ହେବ ବିଧାୟକ ହୋଇ ଲୋକଙ୍କ ଅସୁବିଧାକୁ ସରକାରଙ୍କ ନିକଟରେ ପହଞ୍ଚାଇବା ସହିତ ନିଜକୁ ଜଣେ ଦକ୍ଷ ବିଧାୟକର ପରିଚୟ ଦେବାରେ ସାଧାରଣରେ ବେଶ ଆଲୋଚନାର ବିଷୟ ପାଲଟିଛି। ଧର୍ମଶାଳାରେ ଚିରାଚରିତ ଭାବେ 20 ବର୍ଷ ଧରି ଯେଉଁ ବେଆଇନ ଖନନ କରାଯାଉଥିଲା ବା କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ କରାଯାଉଥିଲା। ଧର୍ମଶାଳାରେ ବିଧାୟକ ପରିବର୍ତ୍ତନ ହେବା ପରେ ହିମାଂଶୁ ଶେଖର ସାହୁ ଯିଏ ଆସିଲେ ନୂତନ ବିଧାୟକ ଭାବେ ନିର୍ବାଚିତ ହେଲା ପରେ ଏହା ଉପରେ ସେ ଆଗ୍ରହ ପ୍ରକାଶ କରିଛନ୍ତି ଯେ ଯେମିତି ଖଣି ଖନନକୁ ଯେ ଟ୍ରାନ୍ସଫର ହେଇଛୁ ଘରେ ହଉ, କାରଣ ଡେଭଲପମେଣ୍ଟ କାମ ମଧ୍ୟ ଯଦି ବନ୍ଦ କରାଯାଏ ଡେଭଲପମେଣ୍ଟ କାମ ପ୍ରଭାବିତ ହେବ ସାରା ରାଜ୍ୟରେ, ମାନେ ଉପକୂଳ ଓଡ଼ିଶାରେ ମୁଖ୍ୟତଃ କରି ଡେଭଲପମେଣ୍ଟ କାମ ପ୍ରଭାବିତ ହେବ, ସେଥିପାଇଁ ସେ କରୁଛନ୍ତି। ଏବଂ ଯେଉଁମାନେ ବିଗତ ବର୍ଷରେ ଲୁଟ୍ କରିଥିଲେ ସେମାନେ କେତେ ଲୁଟ୍ କରିଛନ୍ତି, କେଉଁ ସମୟରେ ହେଇଛି, କେମିତି ହେଇଛି, ଏହାର ପୂର୍ଣ୍ଣ ଆକଳନ ପାଇଁ ଖାଲି ଏକ ଉଚ୍ଚସ୍ତରୀୟ ଟିମ୍ ନେଇ ଧର୍ମଶାଳା ମଧ୍ୟାଧାନ ଅଞ୍ଚଳରେ ମାନେ ନିଶ୍ଚିତ ଭାବେ ପିକେ ପାଣ୍ଡିଆନ୍ ପ୍ରଣବ ପ୍ରକାଶ ଦାସ ପ୍ରଣବଙ୍କର ଥିଲେ ସେ ସମୟରେ ମାନେ ସମସ୍ତେ ଜାଣିଛନ୍ତି ଘଟଣା, ସେ ନବୀନ ନିବାସରେ ରହିକରି ଆତ୍ମଗୋପନ କରିଛନ୍ତି ଏବଂ ସେଇଠୁ ତାର ନିଜର ପରିଚାଳନା କରୁଛନ୍ତି, କେମିତି ରାଜନୀତି କେମିତି କେଉଁଠୁ ଦୌଡ଼ ହେବ କେମିତି କେଉଁଠୁ ଯୋଗାଡ଼ କରାଯିବ ସବୁ କଥା ସେ କରୁଛନ୍ତି। ଯାହାକୁ ନେଇ ବିଗତ ଦିନରେ ଧର୍ମଶାଳାରେ କେହି ବି କରିପାରିନଥିଲେ ତାହା ହିମାଂଶୁ କରି ଦେଖାଇଥିବାର ଚର୍ଚ୍ଚାର ବିଷୟ ପାଲଟିଛି। ଯାହା ବିଶେଷ ଖବରରୁ ଜଣାପଡୁଛି, ଡଙ୍ଗାରେ ମାଳଗଡ଼ା ରାହାଡ଼ପୁର ପାହାଡ଼ ଉପରେ ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ଉପସ୍ଥିତିରେ ବିଗତ ଦିନରେ ଧର୍ମଶାଳାରେ ଚାଲିଥିବା ବେଆଇନ କ୍ରସର ଓ ଖାଦାନ ଉପରେ ଚଢ଼ାଉ। ଏହି ଚଢ଼ାଉ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ବେଆଇନ କ୍ରସର ଓ ଖାଦାନକୁ ବନ୍ଦ କରାଗଲା, ଏ ଦିଗରେ ପ୍ରଶାସନ ମାମଲା ଦାୟର କରିଛି। ତେବେ ଅନ୍ୟପଟେ ଏଭଳି ସୁନିଷ୍ପତ୍ତି ସ୍ଥାନୀୟ ବିଧାୟକ ହିମାଂଶୁଙ୍କ ପାଇଁ ହୋଇଥିବାର ଦେଖିବାକୁ ମିଳିଛି। ଯଦି ଆରମ୍ଭରୁ ଏମିତି ତଦାରଖ, ତେବେ ଆଗକୁ ସାଧାରଣ ଜନତାଙ୍କ ପାଇଁ ବିଧାୟକ ଶ୍ରୀଯୁକ୍ତ ସାହୁଙ୍କ ଭୂମିକା ବେଶ ଆଦୃତ ହେବ ବୋଲି ଜଣାପଡୁଛି। ଯାଜପୁରରୁ ସୁଭ୍ରାଂଶଙ୍କ ସହ ଧର୍ମଶାଳାରୁ ଗୌତମ ସାହୁଙ୍କ ରିପୋର୍ଟ 24 ନ୍ୟୁଜ୍ ଓଡ଼ିଆ।